ଯୁଗର ନୂଆ ଓଡ଼ିଶା ନୂଆ ପିଢ଼ିର ଆଶା ଭରସା ଆକାଶ ଛୁଆ ଏଇ ଯୋଉ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଏଇଟା ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଇଛି, ଯାହାଫଳରେ କି ବିଭିନ୍ନ ଆଡ଼ୁ ଖାସ କରି ଭଦ୍ରକ ଜିଲ୍ଲାର ବହୁତ କଲେଜରୁ ଛାତ୍ରଛାତ୍ରୀମାନେ ଆସିକି 16,000 ପରେ ଏଠାରେ ଯୋଗଦାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ପ୍ରକାର ସ୍ପୋର୍ଟସ୍, କଲଚରାଲ ଏବଂ ସୋସିଆଲ ଆକ୍ଟିଭିଟିଜରେ ବହୁତ ପିଲାମାନେ ବହୁତ କିଛି ତାଙ୍କର କୃତିତ୍ୱ ଅର୍ଜନ କରିଛନ୍ତି। ଭଦ୍ରକ ଜିଲ୍ଲାରେ ସବୁ ଜିଲ୍ଲାରେ ଆଜି ଏହି କାର୍ଯ୍ୟକ୍ରମ ଚାଲୁ ରହିଛି, ତେଣୁ ଆମେ ଏହାକୁ ଅଶେଷ ଅଶେଷ ଧନ୍ୟବାଦ ବା ଏହି କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଚାଲୁ ରଖିବେ ଏବଂ ଆମ ମନର ଉତ୍କଣ୍ଠାକୁ ବଢ଼େଇ ଚାଲିବେ। ଆମେ ଏତେ ସୁନ୍ଦର ଓଡ଼ିଶାରେ ଏତେ ସୁନ୍ଦର ପ୍ରୋଗ୍ରାମ ଆୟୋଜିତ କରିଥିବାରୁ ନବୀନ ସାର୍ଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମିଟିଂ ବହୁତ ଖୁସି ଲାଗୁଛି, ଆସନ୍ତୁ କ୍ରୀଡ଼ା ଓ ସଂସ୍କୃତି ସହ ନିଜକୁ ଯୋଡ଼ିବା ଏବଂ ତୁମମାନଙ୍କର ୟୁଥଫୁଲ ସ୍ପିରିଟକୁ ରାଜ୍ୟର ବିକାଶରେ ଲଗାଇବା। ଆମେ ସମସ୍ତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବାର ଅଛି, ମ୍ୟୁଜିକ, ସ୍ପୋର୍ଟସ, ଡିବେଟ, ଡ୍ୟାନ୍ସ, ସବୁ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଆମେ ଭାଗ ନେବାକୁ ପଡ଼ିବ। ଯଦି ଆମେ ଭାଗ ନେବୁ ତାହେଲେ ଆମର କ୍ରିଏଟିଭିଟି ବଢ଼ିବ, ସେଲ୍ଫ କନଫିଡେନ୍ସ ବଢ଼ିବ, ଟିମ୍ ୱାର୍କ ଆମେ ଶିଖିବୁ, ଗୋଟେ ଜିନିଷଟା ଅଛି ଟାଇମଲି କେମିତି ସାରିବୁ ସେଇଟା ବି ଆମେ ଶିଖିବୁ। ଆପଣମାନଙ୍କୁ ଗ୍ରାମାଞ୍ଚଳରେ ଥିବା ପିଲାମାନେ ବି ସହରାଞ୍ଚଳର ପିଲାମାନେ ଯେଉଁ ବି ସୁବିଧା ପାଇବେ ସେମିତି ଆପଣମାନେ ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ, ଆପଣଙ୍କର ଭବିଷ୍ୟତ ଉଜ୍ଜଲ କରିବା ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଏ 5G ରୂପାନ୍ତରୀକରଣରେ ଆପଣଙ୍କର ସବୁ କଲେଜ, ହାୟର ସେକେଣ୍ଡାରୀ ସ୍କୁଲ ଏବଂ ହାଇସ୍କୁଲକୁ ଅନ୍ତର୍ଭୁକ୍ତ କରିଛନ୍ତି। ନୂଆ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା, ଆମ ଓଡ଼ିଶା, ସଶକ୍ତ ଓଡ଼ିଶା। ଛାତ୍ରଛାତ୍ରୀମାନେ ପ୍ରଥମେ କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିନଥିଲେ, କିନ୍ତୁ ସାର୍ଙ୍କର ଏହି ପଦକ୍ଷେପ ଯୋଗୁଁ ସେମାନେ ବହୁତ କାର୍ଯ୍ୟରେ ନିଜକୁ ସାମିଲ କରିକି ନିଜର ପ୍ରତିଭା ଓ କଳା ଦେଖାଇ ଆସିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍ଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛୁ। ଆସରେ ଯୁବା ସାଥୀ ଗଢ଼ିବା ନୂଆ କୀର୍ତ୍ତି ଆସିଛି ରେ